ଜମୁଛି କଟକର ଐତିହାସିକ ବାଲିଯାତ୍ରା ମେଳା। ଦିନ ଗଡୁଥିବା ବେଳେ ଭିଡ଼ ମଧ୍ୟ ବଢ଼ୁଛି। ରାଜ୍ୟର ସବୁଠୁ ବଡ଼ ମେଳା ବୁଲି ନିଜ ମନପସନ୍ଦର ସାମଗ୍ରୀ କିଣୁଛନ୍ତି ଲୋକେ। ତେବେ ଓର୍ମା ଷ୍ଟଲରେ ଦେଖିବାକୁ ମିଳୁଛି ସେଲ୍ଫି କ୍ରେଜ। ସାଙ୍ଗସାଥି ଓ ପରିଜନଙ୍କ ସହ ଫଟୋ ଉଠାଇବା ପରେ ବିଭିନ୍ନ ହସ୍ତଶିଳ୍ପ କାରିଗରୀ କିଣି ନେଉଛନ୍ତି ଲୋକେ। ଗୋଲ୍ଡେନ୍ ଗ୍ରାସ୍ରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଏସ୍ଏସ୍ଜି ଗ୍ରୁପ୍ର ମହିଳାମାନେ। ଏ ଯେତେ ଭେରାଇଟି ଏଠି ଅଛି ସବୁ, କିଏ ଚାରି ଦିନ ଲାଗୁଛି, କିଏ ଦୁଇ ଦିନ ଲାଗୁଛି, କିଏ ଆଠ ଦିନ ଲାଗୁଛି, କିଏ ବି ପନ୍ଦର ଦିନ ଲାଗିପାରୁଛି। ଏମିତି ଯେତେ ଭେରାଇଟି ଆମର ଅରଡ଼ ଆସୁଛି ଆମେ ସବୁ ଦେଇପାରୁଛୁ। ରନର୍ ପେଡ଼ି, ଟେମ୍ପୁଲ୍ ପେଡ଼ି, ଚାରିକଣିଆ ପେଡ଼ି, ଆଉ ବହୁତ ପାପୋଛ, ବ୍ୟାକ୍, ଚା କପ୍, ସବୁ ଯେତେ ଅରଡ଼ ଠାକୁରଙ୍କ ମାଣ ପେଡ଼ି ଆଉ ପସନ୍ଦ ବହୁତ ଆସୁଛି। ଆମେ ଯେଉଁ ଜାଗାକୁ ଯାଉଛୁ ସବୁ ଜାଗାରେ ଆମର ବିକ୍ରି। ସବୁ ବର୍ଷ ନିଖୁଣ ତ ବିକ୍ରି ହୁଏ, ଏଇ ବର୍ଷ ବି ଆଗ ସବୁ ବର୍ଷ ପାଇଁ ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଆଉ ସମସ୍ତେ ବି ଏ ବର୍ଷ ବହୁତ ଲୋକ ହେଉଛନ୍ତି, ଆଗକୁ ବି ବହୁତ ଲୋକ ହେବେ, ଦେଖିବେ, ମନ ଭରି ଉପଭୋଗ କରିବେ। ସବୁ ତ ନୂଆ ନୂଆ ଜିନିଷ ସବୁ ରହିଛି ଦେଖିବା ପାଇଁ, ଆମେ ବୁଲାବୁଲି କରିବୁ, ଦେଖିବୁ, ଆଉ ଯାହା ଭଲ ଲାଗିବ, ସବୁ ତ ଭଲ ଲାଗୁଛି, ଯାହା ଭଲ ଲାଗିବ କିଣିକିଣାକି କଲାବେଳକୁ ନେଇକି ଯିବୁ ଆଉ। ଏଥର ବାଲିଯାତ୍ରାରେ ପଡ଼ିଛି 1500ରୁ ଅଧିକ ଷ୍ଟଲ, ସେଥିରୁ ଉର୍ମାସ ପକ୍ଷରୁ ପଡ଼ିଥିବା ପଲ୍ଲିଶ୍ରୀ ମେଳାରେ ରହିଛି 420ଟି ଷ୍ଟଲ। ମିଶନ ଶକ୍ତି ମହିଳାଙ୍କଠାରୁ ଆରମ୍ଭ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିଭିନ୍ନ ହସ୍ତକଳା ଓ ହସ୍ତଶିଳ୍ପର ପସରା ମେଲାଇଛନ୍ତି। ମାତ୍ର 5 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ପର୍ଯ୍ୟନ୍ତ ସାମଗ୍ରୀ ମିଳୁଛି ଓର୍ମା ଷ୍ଟଲ୍ରେ। ଗତବର୍ଷ ଓର୍ମାସ 24 କୋଟି ଟଙ୍କାର ବ୍ୟବସାୟ କରିଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାରେ 30ରୁ 35 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଓର୍ମାସର ଯୁଗ୍ମ ନିର୍ଦ୍ଦେଶକ। ନମ୍ବର ଅଫ୍ ଷ୍ଟଲ୍ସ ଅଧିକା କରାହୋଇଛି, ଆଉ ଗତ ବର୍ଷ ଆଉ ଚଳିତ ବର୍ଷ ଭିତରେ ଯେଉଁ ସେଲ୍ ହେଇଥିଲା, ଯେଉଁ ଯେଉଁ ଜିନିଷର କିଛି ଅଧିକା ଚାହିଦା ଥିଲା ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି। ଆମର 420ଟି ଷ୍ଟଲ୍ ଅଛି, ତା 30ଟି ଖାଦ୍ୟମେଳା ଅଛି, ଟୋଟାଲ 450 22ଟି ରାଜ୍ୟରୁ ଆସିଛି। ସବୁ ନୂଆ ତ ଟ୍ରାଡ଼ିସନାଲ୍ ଯଦି କ୍ରାଫ୍ଟ ଦେଖେ, କ୍ରାଫ୍ଟରେ ଇନୋଭେସନ୍ ଅଛି, ଡିଜାଇନ୍ ଡେଭଲପମେଣ୍ଟ ହେଇଛି, ଆଉ ଯେଉଁ FMCG କି ଯେଉଁଟା ଆପଣଙ୍କର ନିତ୍ୟଦିନ ଯେଉଁ ଖାଇବା ଜିନିଷ ଗୁଡ଼ା ଅଛି ତା ଦେହରେ କିଛି ସାର୍ଟିଫିକେସନ୍ ଆସିଛି। ଆଗରୁ ଏଥର ସାର୍ଟିଫିକେସନ୍ ଉପରେ ମାନେ ଦିଆଯାଉନଥିଲା, ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ଏଥର ଦେଖିବା ପ୍ରାୟ ଅଲମୋଷ୍ଟ ସବୁ ଯେତିକି ପ୍ରଡ଼କ୍ଟ ଅଛି ସମସ୍ତଙ୍କ ପ୍ରାୟ ସାର୍ଟିଫିକେସନ୍ କରାହେଇଛି। ଆଜି ବାଲିଯାତ୍ରାର ଚତୁର୍ଥ ଦିନ, ଦିନ ଗଡ଼ିବା ସହ ପଡ଼ିଆରେ ଜମୁଛି ଭିଡ଼। ମେଳାରେ ଦୋଳି ସହ ବିଭିନ୍ନ ରକମର ଖାଦ୍ୟର ମଜା ନେଉଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।